ହ୍ୟାଲୋ ହାଏ ନମସ୍କାର ଆପଣମାନେ ଭଲରେ ଥିବେ ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଡିଜେ ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ ଆପଣମାନେ ଇମେଜରେ ଭିଡ଼ିଓ କ୍ରିଏଟ୍ କରିପାରିବେ ଫ୍ରେଣ୍ଡ ମାନେ ଯାହାକି ଆପଣ ମାନେ ପ୍ରଫେସନାଲ ଆପଣମାନେ ୟୁଟ୍ୟୁବରେ ସର୍ଟରେ ଭିଡ଼ିଓ ଅପଲୋଡ଼ କରିପାରିବେ ଯାହାକି ବିନା କପିରାଇଟ୍ ଆପଣମାନେ ଫେସବୁକରେ ବି ୟୁଜ୍ କରିପାରିବେ ଇନଷ୍ଟାରେ ବି ୟୁଜ୍ କରିବେ ଚାଲନ୍ତୁ ଫ୍ରେଣ୍ଡ ମାନେ ଚାଲନ୍ତୁ ଆପଣମାନଙ୍କୁ ଗୁଗୁଲକୁ ନେଇଯିବେ। ଗୁଗୁଲରେ ଆପଣମାନେ ସର୍ଚ୍ଚ କରିବେ, କ୍ଲିକ୍ କରିଦେବେ, ସର୍ଚ୍ଚ କରିବେ ଫୁଡ୍ AI କ୍ଲିକ୍ କରିଦେବେ। ଫାର୍ଷ୍ଟରେ ଆସିଯିବ ୱେବସାଇଟ୍, ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ତଳକୁ ଆସିବେ, ସ୍କ୍ରୋଲ୍ କରିବେ ତଳକୁ ତ ଏଠି ଆସିଯିବ ସର୍ଚ୍ଚ ଡଟ୍ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣମାନେ ଯଦି ନୂଆ ଆସିଛନ୍ତି ଇମେଲ୍ ଆଇଡ଼ି ମାଗିବ, ତ ଆପଣମାନେ ଇମେଲ୍ ଆଇଡ଼ି ଦେଇଦେବେ, ଫୋନ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ, ତାପରେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିସାରିଲା ପରେ ଏମିତି ଡେସ୍କଟପ୍ ମୋଡ଼ ଆସିବନି। ଆପଣମାନେ ଉପରେ ଥିବା ଡ୍ୟାସବୋର୍ଡ଼ରେ ଆପଣମାନେ ଟେକ୍ସଟ ଦେଇ ଭଏସ୍ ଜେନେରେଟ୍ କରିପାରିବେ। ଏଠି ଆପଣମାନେ ଚାହିଁଲେ ଇନପୁଟ୍ କରିପାରିବେ। ଏଠି ଡାଇରେକ୍ଟ କ୍ଲିକ୍ କରିଦେବେ, ଫାଇଲକି ଯିବେ ଭାରି। ତାପରେ ଏଠି ରେକର୍ଡ଼ିଂ ବି କରିପାରିବେ। ଆପଣ ରେକର୍ଡ଼ ଯଦି କରିପାରିବେ, ଯଦି ରେକର୍ଡ଼ ବି କରିପାରିବେ, ତ ଏଠି ଆପଣମାନେ ଫଟୋ ଇନପୁଟ୍ କରିପାରିବେ। ଫଟୋ ଚାହିଁଲେ ଯଦି ଗ୍ୟାଲେରୀ ଅଛି, ଏଠି କ୍ଲିକ୍ କରିଦେଲେ ଗ୍ୟାଲେରୀକି ଆଇଲେ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି ଆପଣମାନଙ୍କୁ। ଆମେ ନେଇଯିବା 4 ମିନିଟ୍, ଟିକେ ସମୟ ଲାଗିବ, ତାପରେ ଆସିଯିବ। ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆସିଗଲା ଫାଇନାଲି। ତ ଆପଣମାନେ ଏଠି ଏଡ଼ିଟିଂ କରିପାରିବେ। ଆପଣମାନେ ଯଦି ଏଡ଼ିଟିଂ କରିପାରିବେ, ଦେଖନ୍ତୁ ମୁଁ ଗୋଟେ ଏଡ଼ିଟିଂ କରିକିନା ଦେଖେଇ ଦେଉଛି। ଚେଞ୍ଜ ହେଇଯିବ ଫଟୋ। ତ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଝିଅ ଗୋଟେ ଫଟୋ ଆଇଲା, ତ ଆପଣ ତ ମୁଁ କ୍ୟାନସେଲ୍ କରିଦେବି। କ୍ୟାନସେଲ୍ କରିଦେଲି। ଆପଣମାନେ ଚାହିଁଲେ ବି ଲଗେଇ ପାରିବେ। ଏଠି ଆପଣମାନେ ଇନପୁଟ୍ ଯଦି ଭଲ ଲାଗିଲାନି, ଆଉ ଥରେ ବି ଇନପୁଟ୍ କରିପାରିବେ। ଏଠି ଆପଣ ଚେଞ୍ଜ କରିପାରିବେ ଫଟୋ। ଏଠି ଫ୍ରଣ୍ଟ ଲେଖିନା ଚେଞ୍ଜ କରିପାରିବେ। ଏଠି ଆପଣ ଆପଣ ସବୁତିକ ଗ୍ରାଣ୍ଟେଡ୍ କରିସାରିଲା ପରେ ଏଠି ଗ୍ରାଣ୍ଟେଡ୍ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ। ଆପଣମାନଙ୍କ ଭିଡ଼ିଓ ଏଠି ଆସିଯିବ। ଏଠି ଡାଉନଲୋଡ୍ ବଟନ୍ ଡାଉନଲୋଡ୍ କରିବେ। ଯଦି ସେୟାର କରିବା ପାଇଁ ଚାହୁଁଛନ୍ତି, ସେୟାର କରିବେ। ଏଠି ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଲେଖିଦେବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଲେ, ତାପରେ ଆମେ ଭଏସ୍, ଏଠି ଆପଣମାନେ ଭଏସ୍ ଚେଞ୍ଜ କରିପାରିବେ। ବହୁତ ଭଏସ୍ ଦେଇଛି ଫ୍ରି। ପ୍ରିମିୟମ୍ ଯଦି ଚାହୁଁଛନ୍ତି ନେଇପାରିବେ। ତାପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ସବୁ ସରିଲା ପରେ ଆପଣମାନେ ତଳକୁ ଆସିବେ, ଗ୍ରାଣ୍ଟେଡ୍ ଭିଡ଼ିଓ କ୍ଲିକ୍ କରିଦେବେ। 1 ମିନିଟ୍ ଯାକେ ଆପଣମାନେ ଭିଡ଼ିଓ ଜେନେରେଟ୍ କରିପାରିବେ। ଟିକେ ସମୟ ଲଗେଇବ। ଟିକେ ସମୟ ଯଦି ଲାଗୁଛି, ଆପଣମାନେ ଲାଇକ୍ ସବସ୍କ୍ରାଇବ୍ ନିହାତି କରନ୍ତୁ, ଆଉ ଆଗକୁ ବି ସପୋର୍ଟ କରନ୍ତୁ। ଆଉ ତ ଚାଲନ୍ତୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହାକୁ ବୁଝି ଆଉନି ତ କମେଣ୍ଟ କରନ୍ତୁ କେଉଁଟା ଆଉନି, ମୁଁ ଏଇଟା କମେଣ୍ଟ କରିଦେବି। ଆପଣମାନେ କମେଣ୍ଟ କର, ରିପ୍ଲାଏ ଦେବି ମୁଁ ନିହାତି। ତ ଏଠି ଦେଖିଦେବା, ଫାଇନାଲି ଆସିଗଲା। ଦେଖିଦିଅନ୍ତୁ, ହେଉଛି ନା? ସାଉଣ୍ଡ ଶୁଭୁନଥିବ ଆପଣମାନଙ୍କୁ। ରିଆକ୍ସନ୍, ଫଟୋରୁ ରିଆକ୍ସନ୍ ଦେଖ, ଲିପସିଙ୍ଗ କେମିତି କରାଗଲା, ଆପଣମାନେ ବି କରିପାରିବେ। କାହିଁକିନା ମୁଁ ଇୟରଫୋନ୍ ଗେଞ୍ଜିଛି, ସେଥିପାଇଁ ଆପଣମାନଙ୍କୁ ଶୁଭାଯିବନି। ତ ଚାଲନ୍ତୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆପଣ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ଆକୁ କ୍ଲିକ୍ କରିକିନା ଡାଉନଲୋଡ଼୍ କରିପାରିବେ। ୱିଥ୍ ଏଟାକୁ କ୍ଲିକ୍ କଲେ କି ନାହିଁ, ଥ୍ରୀ ବଟନ୍କୁ କ୍ଲିକ୍ କରିଦେବେ, ଏଠି ଆସିଯିବ। ଏଠି କ୍ଲିକ୍ କରିଦେଲେ କି ନାହିଁ, ଏଠି ଆଇଲା ଡାଉନଲୋଡ଼୍। ଦେଖିପାରିଲେ, ଡାଉନଲୋଡ଼୍ କରିପାରିବେ। ଆପଣ ଯଦି କାହାକୁ ସେୟାର କରିବାକୁ ଚାହୁଁଛନ୍ତି, ଏଠି ସେୟାର କରିପାରିବେ। ଏଠି ଯଦି ଭଲ ଲାଗିଲାନି, ଗ୍ରାଣ୍ଟେଡ୍ ଭିଡ଼ିଓ ଉପରେ ଯଦି ସେମ୍ ପେଜ୍କୁ ସେମ୍ ଭଏସ୍ ଦେଇକିନା ଆଉ ଗୋଟେ ଫଟୋ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଏଠି ଯୋଡ଼ି ପାରିବେ।
ତ ଚାଲନ୍ତୁ, ଯଦି ବୁଝିଗଲେ ଲାଇକ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଜୟ ଜଗନ୍ନାଥ, ରହିଲି। ଆପଣମାନେ ଫାଷ୍ଟ ଭିଡ଼ିଓ ଦେଖିବେ AI ଭଏସ୍ କେମିତି ଜେନେରେଟ୍ କରିପାରିବେ, ସେଠାରୁ ଇନପୁଟ୍ କରିପାରିବେ ଓଡ଼ିଆ ଭଏସ୍। ତ ପ୍ରଫେସନାଲ୍ ଏଟାକୁ ଏଡ଼ିଟିଂ କରିପାରିବେ ଇମେଜ୍ରୁ ଭିଡ଼ିଓ। ତ ଆପଣମାନେ ୟୁଟ୍ୟୁବରେ ଛାଡ଼ି ଢେର ସାରା ପଇସା କମେଇ ପାରିବେ। ତ ପଇସା କମେଇବେ ଯଦି ଲାଇକ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଚାଲନ୍ତୁ, ରହିଲି। ଜୟ ଜଗନ୍ନାଥ।